କୋରାପୁଟ ଜିଲ୍ଲା କୋଟବାଡ଼ ବ୍ଲକ ଚାନ୍ଦିଲି ନିକଟରେ ଗତକାଲି ସନ୍ଧ୍ୟାରେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କୋଟବାଡ଼ ଅଞ୍ଚଳର ପି ପରମେଶ୍ୱର ରାଓ, ଦେବାନନ୍ଦ ବାଘ ଏବଂ ସୋମନାଥ ନାୟକ ତିନି ଜଣ ନିକଟସ୍ଥ ହାଟକୁ ଯାଇ ବାଇକ୍ ଯୋଗେ ଫେରୁଥିଲେ। ହଠାତ୍ ଆଗପଟେ ତିନି ଜଣ ଯୁବକ ସାମ୍ନାପଟୁ ଆସି ଏମାନଙ୍କୁ ଅଟକାଇଥିଲେ। ପରେ ବନ୍ଧୁକ ବାହାର କରି ପରମେଶ୍ୱର ରାଓଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ଦେବାନନ୍ଦ ବାଘକୁ ମଧ୍ୟ ଗୁଳି ଚଳାଇଥିଲେ, କିନ୍ତୁ ଭାଗ୍ୟବଶତଃ ସେ ଅଳ୍ପକେ ବଞ୍ଚିଯାଇଥିଲେ। ଘଟଣାସ୍ଥଳରେ ପରମେଶ୍ୱର ରାଓଙ୍କ ମୃତ୍ୟୁ ଘଟିଥିଲା। ଦେବାନନ୍ଦ ବାଘଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। କାଲି ଆମେ ଯାଇଥିଲୁ ନଗରନାରସି ପୋକା ହାଟ ଥିଲା, ଗୁଡ଼ା କିଣିବା ପାଇଁ ଯାଇଥିଲୁ। ସେଠି ଗଲାବେଳେ ବଡ଼ ମିଳିଲା ନାହିଁ, ମିଳିଲା ନାହିଁ, ରିଟର୍ନ ହେଉଥିଲି। ସନ୍ଧ୍ୟା ହେଲା, ରିଟର୍ନ ହେଉଥିଲୁ। ସେଠି ଛଅଟା ଅଧେ ସାତଟା ବେଳେ ପୁରା ପକାପକି ହେଲେ, ଇଆଡ଼ୁ ଦୁଇ ଜଣ ଗଲେ ଏଭେଞ୍ଜର ବାଇକ୍ରେ। ବାଇକ୍ରେ ଯାଇକି ତାଙ୍କେ ମୁହାଁମୁହିଁ ହେଲାରୁ ତାଙ୍କେ ରଖିଲେ, ଆର୍ ଗାଳି କରିଲେ ଆମକୁ। ଗାଳି କଲାରୁ ଠିକ୍ ଅଛି ଭାଇ, ସରି ଆମେ ଯାଉଛୁ ବୋଲାରୁ ତାଙ୍କେ ଉଲ୍ଲେ, ଆର୍ ଡାଇରେକ୍ଟ ଫାୟାରିଂ କଲେ। ଗତକାଲି ରାତି 8 ବେଳରୁ ଆମମାନେ ହସ୍ପିଟାଲରେ ରହିଥିଲୁ। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ଉଚିତ ପଦକ୍ଷେପ ନିଆଯାଇପାରୁନାହିଁ। ଗତକାଲି ରାତ୍ରିରେ ପ୍ରାୟ 10 ଅଧେ 11 ବେଳକୁ SDPO ଆସିଲେ। ସିଏ ଆସିଲା ପରେ ଏ ଯେଉଁ ପିଲା ମରିଯାଇଛି, ଆଉ ଜଣେ ଯେଉଁ ଇଞ୍ଜୁର୍ଡ ଅଛି ସେ କୋରାପୁଟ ମେଡ଼ିକାଲକୁ ତାକୁ ପଠାହେଇଥିଲା। ଆଉ ଯେଉଁ ପିଲାଟା ଥିଲା ସିଏ ଆମମାନଙ୍କ ସହିତ ଥିଲା, ତାକୁ ଉଠାଇକି ନେଲେ। ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ତାର କୌଣସି ପତା ନଥିଲା। ଯେତେବେଳେ ଆମେ ଥାନାକୁ ଗଲୁ, ସେଠି ସେଣ୍ଟ୍ରି ଥିଲା। ସେଣ୍ଟ୍ରିକୁ ଆମେ କହିଲୁ ଇମିଡ଼ିଏଟ୍ ତାଲା ଖୋଲ, ନହେଲେ ସେ ପିଲା କୁଆଡ଼େ ନିଆ ହେଇଛି ତାକୁ ଆମକୁ ଜଣାଇ ଦିଅ। ଘଟଣାଟା କ'ଣ ହେଲା ବୋଲେ, ଆଙ୍କେ ଯାଇଥିଲେ ମାଡ଼ପାଡ଼ ଯେଉଁ ବଜାର, ବଜାରରେ ଆଙ୍କେ ଭଡ଼ା କିଣିବା ପାଇଁ ଯାଇଥିଲେ ତିନି ଜଣ। ସିଆଡ଼ରୁ ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ଟାଇମ୍ରେ ସାମ୍ନାରେ ଗୋଟେ ଗାଡ଼ି ହେଲା, ଗାଡ଼ି ଆସି ରଖିକିରି ଡାଇରେକ୍ଟ ଗୁଳିକାଣ୍ଡ କରିଲା। କି ଆଙ୍କେ ବି ଜାଣିନାହାନ୍ତି କି ସେ ଲୋକଟା ନାଇକି ଆମର ଉପରେ ନାଇକି ଦୁଶ୍ମନ ନା କ'ଣ ଫେକ୍ସ ଘଟଣା ସେ ଜାଣିନାହାନ୍ତି। କାଲି ଗୋଟେ ଫୁଟପାଥ ଥାନାରେ ଆମର ଗୋଟେ କେସ୍ ହେଇଛି, ରିପୋର୍ଟ ହେଇଛି ଯିଏ ମରିଗଲେ ଈଶ୍ୱର ରାଓ, ପି ଈଶ୍ୱର ରାଓ, ତାର ତାଙ୍କ ୱାଇଫ୍ ପ୍ରେମାମଣି ବାଘ ସେ ରିପୋର୍ଟ କରୁଛନ୍ତି ଯେ ଏମାନେ ତିନି ଜଣ ଯାଇଥିଲେ, ପି ଈଶ୍ୱର ରାଓ ଏବଂ ଦେବେନ୍ଦ୍ର ବାଘ ଆଉ ସୋମନାଥ ହରିଜନ ଫୁଟପାଥର। ଏମାନେ ନଗରନାର ଗୋଟେ ମାର୍କେଟକୁ ଯାଇଥିଲେ, ମାର୍କେଟରୁ ପିଲା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଅଜଣା ଲୋକ ଏମାନଙ୍କ ଉପରକୁ ଗୁଳି ଫାୟରିଂ କରିଛନ୍ତି, ଯାହାଫଳରେ ପି ଈଶ୍ୱର ରାଓର ଛାତିରେ ଗୁଳି ବାଜିଛି ଏବଂ ଦେବାନନ୍ଦ ବାଘର ହାତରେ ଗୁଳି ବାଜିଛି। ପି ଈଶ୍ୱର ରାଓ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲା ପରେ ସେ ପି ଈଶ୍ୱର ରାଓ ସେ ଏକ୍ସପାର୍ଟ କରିଗଲେ ଏବଂ ଦେବାନନ୍ଦ ବି ଗୁରୁତର ଆଘାତ ହୋଇଛନ୍ତି। ସେ ଅନୁସାରେ ଆମେ ଗୋଟେ ମର୍ଡର୍ କେସ୍ କରିଛୁ ତାଙ୍କ ନାଁରେ ଏବଂ ଇନ୍ଭେଷ୍ଟିଗେସନ୍ ଜାରି ରହିଛି।